ସମ୍ପ୍ରତି ସୁବର୍ଣ୍ଣପୁରଠାରୁ 20 କିଲୋମିଟର ଦୂରରେ ରହିଛି କୋଟସମଲାଇ ବ୍ଲକର ତ୍ରିକୁଟ ପାହାଡ଼। ଏଠାରେ ଥିବା ଗୋପାଳୀ ଗ୍ରାମ ଏବେ କୋଟସମଲାଇ ଭାବେ ନାମିତ ହୋଇଛି। ଯେଉଁଠାରେ ଶ୍ରୀ ବିଗ୍ରହମାନେ ପ୍ରଥମେ ଆଶ୍ରୟ ନେଇଥିଲେ। ପାଖରେ ବହିଯାଉଛି ତାଳଖୋଲ ଝରଣା, ଯାହାର ମିଠା ପାଣିକୁ ଶିବପାଦୁକ ଭାବେ ନାମିତ କରିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ଗୋଟିଏ ଅଗମ୍ୟ ପାହାଡ଼କୁ ଗଲେ ଗୁମ୍ଫାଟିଏ ପଡ଼ିବ, ଯାହାକୁ କୁହାଯାଏ ଜଗନ୍ନାଥ ଗୁମ୍ଫା। ଇଏ ସେହି ଗୁମ୍ଫା ଯେଉଁଠି ମହାପ୍ରଭୁଙ୍କୁ ଗୁପ୍ତରେ ରଖାଯାଇଥିଲା ବୋଲି କୁହାଯାଏ। ଆଜି ମଧ୍ୟ ଏହି ଗୁମ୍ଫାର ବାସ୍ନା ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଏହାର ଅନେକ ଗୁମ୍ଫା ଅଛି, ରହସ୍ୟମୟ ଗୁମ୍ଫା ସବୁ ଅଛି। ସେଇ ଗୁମ୍ଫା ଭିତରକୁ ଜଣେ ଥରେ ପ୍ରବେଶ କଲା ପରେ ସେ ଦାରୁ ବିଗ୍ରହଙ୍କର ଯେଉଁ ଅସ୍ତିତ୍ୱ, ତାଙ୍କର ଯେଉଁ ଅସ୍ମିତା, ସେଇଠି ହିଁ ଆପେ ଆପେ ବାରି ହେଇଯାଏ। ଏବଂ ରତ୍ନ ସିଂହାସନର ଯେଉଁ ବାସ୍ନା, ସେଇ ବାସ୍ନା ଏଇଠି ସେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରତିନିଧି ଦଳ ଆସିଥିଲେ ସୁରେଶ କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତାରେ, ସେମାନେ ସେଇ ବାସ୍ନା ପାଇଥିଲେ, ସେଇ ରତ୍ନ ସିଂହାସନର ବାସ୍ନା। ଗରାବଡ଼ୁ ନିଯୋଗର 72 ଜଣ ସେବାୟତ ଏଇ କ୍ଷେତ୍ରକୁ ଆସିକି ଏଇଠିକାର ମାଟିର ସେଇ ବାସ୍ନା, ସେଇ ଜଗନ୍ନାଥଙ୍କର ବାସ୍ନା ପାଇଥିଲେ। ତେଣୁ ଏଇ କ୍ଷେତ୍ର ଅତୀବ ପବିତ୍ର। ଏହି ଗୁମ୍ଫା ଏମିତି ଏକ ମନୋରମ ସ୍ଥାନରେ ରହିଛି ଯାହାର ଚାରିପଟେ ସବୁଜିମାରେ ପୂର୍ଣ୍ଣ। ଦୂରରୁ ଦିଶୁଛି 3ଟି ପାହାଡ଼, ବେଶ ଲଗାଲଗି, ବେଶ ସୁଦୀର୍ଘ। ନା ଲୋକନାଥ ପାହାଡ଼, ରାଣୀବସା ପାହାଡ଼ ଓ ଦାରୁକୋଣ ପାହାଡ଼। ଏବେ ମଧ୍ୟ ଏହି ପର୍ବତ ସଂଲଗ୍ନ ଏମିତି ଅନେକ ଗାଁ ରହିଛି, ଦେଉଳଝରି, ଓଡ଼ଶିଙ୍ଗା, ଯେଉଁଠି ଶ୍ରୀକ୍ଷେତ୍ର ଚଳଣୀର ଭ୍ରମ ସୃଷ୍ଟି ହୁଏ। ଉପକୂଳ ଓଡ଼ିଶାର ରଘୁରାଜପୁରରେ ଯେଉଁ ପଟ୍ଟଚିତ୍ର ଓ ଗଞ୍ଜପା ଖେଳ ପରମ୍ପରା ରହିଛି, ଏଠାରେ ମଧ୍ୟ ଦେଖିବାକୁ ମିଳେ। ପୁରୀ ଶ୍ରୀମନ୍ଦିରରେ ଯେମିତି ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ, ସେମିତି ଏହି ପାତାଳୀ କ୍ଷେତ୍ରରେ ମଧ୍ୟ ଆମେ ଯତ୍ପର ନାସ୍ତି ଚେଷ୍ଟା କରିଛୁ ପୁରୀର ଅବିକଳ ରୀତିନୀତି ଆମେ ଏଠି ପାଳନ କରିବା ପାଇଁ। ଯେଉଁ ଦିନଠୁ ଠାକୁରଙ୍କୁ ପ୍ରତିଷ୍ଠା କରାହେଲା ଏଠି, ଗଜପତି ମହାରାଜ ଆସିଲେ, ପ୍ରତିଷ୍ଠା ହେବା ପରେ ପରେ ରଥଯାତ୍ରା ହେଲା, ରଥଯାତ୍ରାରେ ଯେଉଁ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମଟା ଆମର ହେଲା, ସେଇଦିନଠୁ ଆମର ପିଲାମାନେ ଏଠି ଉତ୍ସୁକତାର ସହିତ ନିଜେ ମାନେ ସ୍ୱତଃ ବାହାରି ପଡ଼ିଲେ, ନା ଆମେ ମହାନଦୀରୁ ପାଣି ଆଣିବୁ। ସେଇଦିନଠୁ ମହାନଦୀରୁ ପାଣି ଖାଲି ପାଦରେ ଚାଲି ଚାଲି ଭକ୍ତମାନେ ଯାଇକି ପାଣି ଆଣନ୍ତି 108 ଘରା ପାଣି, ଆଉ ସେହି ପାଣିରେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ମହାସ୍ନାନ କରାଯାଏ। ତାପରେ ପ୍ରଭୁ ଅଣସର ରୁହନ୍ତି, ଯେମିତି ସେଠି ରୀତିନୀତି, ଏଠି ବି ପଟ ଦିଅଁ, ସେଇ ପଟ ଦିଅଁକୁ ଲୋକ ଦର୍ଶନ କରନ୍ତି। ତାପରେ ସେଠି ଅଲାରନାଥ ଯାଆନ୍ତି, ଏଠି କିନ୍ତୁ ଗୁମ୍ଫାକୁ ଯାଆନ୍ତି। ରଥଯାତ୍ରା ବି ଗୋଟେ ପ୍ରକାର ପୁରୀର ଭ୍ରମ ସୃଷ୍ଟି କରେ। ଏଠି ଆପଣଙ୍କ ପାର୍କିଂ ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ଏଠୁ ଯଦି ଜଣେ ଲୋକ ଚାଲିକି ଗାଁ ଭିତରକୁ ଯିବ, ତାକୁ ଅତିକମ୍ରେ 2 ଘଣ୍ଟା ସମୟ ଲାଗୁଛି। ମାନେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆମର ନୀଳାଦ୍ରି ବିଜେ, ତାପରେ ଆମର ମହୋତ୍ସବରେ 2006 ସାଲରେ ମହୋତ୍ସବର ଆରମ୍ଭ କଲୁ। ଯେଉଁ ମହୋତ୍ସବର ଆରମ୍ଭ କଲୁ, ଜଗନ୍ନାଥଙ୍କର କୃପା, ଲୋକମାନେ କହିଲେ ଜଙ୍ଗଲ ଭିତରେ କେମିତିକିରି ହେବା, କାଣା ହେବା, ଆମେ ସମସ୍ତେ ଜାଗାରେ ଚିନ୍ତା କଲୁ। ଭୟ ବି ମନରେ ଥାଏ, କିନ୍ତୁ ବିନା ବାଧା ବିଘ୍ନରେ ଏତେ ଜମା ଜନସମାଗମ ହେଲା ଯେ ଭାବବାର ବାହାରେ। ଐତିହାସିକ ତଥ୍ୟ କୁହେ, ମହାପ୍ରଭୁ ସୋନପୁର ଆସିଲା ବେଳେ ତାଙ୍କ ସହ ଆସିଥିବା କିଛି ସେବକ ଏଠାରେ ରହିଯାଇଥିଲେ, ଏବଂ ସେଇମାନଙ୍କ ପାଇଁ ଏ ସମସ୍ତ ପରମ୍ପରା ଉପକୂଳ ଓଡ଼ିଶାରୁ ଓଡ଼ିଶାର ପଶ୍ଚିମାଞ୍ଚଳକୁ ସମ୍ପ୍ରସାରିତ ହୋଇଛି। ଲୀଳାମୟ ଜଗନ୍ନାଥଙ୍କ ଏହା ପ୍ରଥମ ଲୀଳାକ୍ଷେତ୍ର, ଯେତିକି ଅନନ୍ୟ ସେତିକି ମନୋରମା।